ଦେଖୁନ୍ ଏଟା ଛେଲି ମାନଙ୍କୁ ହେନ ବାନ୍ଧି ଦେଇଛନ୍, ଆଉ କେନ୍ତା କିଲୋଉଛନ୍ ଯେ ଛେଲି ମାନେ ହାଦେ ସେନ୍ ଦୁଇଟା ମାଲ ଲଡ଼ୁଥିଲେ। କିଛି ଖରା ବଢ଼ିଆଁ ଖରା ଦଉଛେ, ଆଜିକା ଏଇଟା କପଡ଼ା ଲତା ବଢ଼ିଆଁ ଶୁଖୁଛେ ଫେର ମସ୍ତ। ତ ଏଇଟା ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହରି ଓମ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେ ବହୁତ ଭଲ ଥିବେ, ଖୁସି ଥିବେ। ଆମେ ଫେର ଭଲ ଅଛୁଁ, ଖୁସ୍ ଅଛୁଁ। ତ ଆଜିକା ବ୍ଲଗିଂ ଷ୍ଟାର୍ଟ କରୁଛେ, ଆପଣଙ୍କୁ ଭଲ ଲାଗ୍ବା ପୁରା ଏନ୍ତକ ଦେଖିବେ। ଆଉ ଆଜିକା କାହାର ଆଡ଼େ କାଣା କାଣା ମାନୁସନ୍, କାଣା କାଣା କରସନ୍ ଯେ ମୋତେ କମେଣ୍ଟ କରିବେ। ତ ଆଜିକା ହେଇଗଲା ନା ଏଇଟା ହରିଆଲି ୱାସ୍, ଯେନ୍ଟାକି ସମସ୍ତେ ମାନୁସନ୍, ମାନେ ଚାଷୀବାସୀ ଘରେ ତ ବେଶୀ ମାନୁସନ୍ କେ। ଆଉ ଯେନ୍ ଏଇଟା ଗାଁର ଦେ ଦେବତା ମାନେ ଆଜିକା ପୂଜା ପାଇସନ୍, ଫେର୍ ଆଜିକା ପୂଜା ହେସି ସବୁ ମନ୍ଦିର ମାନକେ। ହେନ୍ତା ମନ୍ଦିର କହିଲେ ହେନ୍ତା ଦେଉଲାସ ମନ୍ଦିର ମାନକେ ଆଜିକା ପୂଜା କରସନ୍। ତ ଆମର ଇ ସେଟ୍ ଦେବିଲ୍ କରୁଛନ୍ ସମସ୍ତେ। ଆଉ ଏଇଟା ଆମର ଗାଁରେ, ଆମର ଇ ଖଲିଆମାଲ ଗାଁରେ କିନି ହେନ୍ତା ଛେଲି ବୁକା କାଁକାଟା କରି ଦେସନ୍ ଆମର ଇନ ଗନ୍ଘୁରା ମୂଲ ଗୁଡ଼ିନ। ତ ଆମର ପରାରେ ଏଇଟା ସମସ୍ତେ ଉଖରେଇକିରି ଚାନ୍ଦା କରିକିରି ଆନସନ୍ ଗୋଟେ ଯୋଡ଼େ। ଆଉ ସବୁ ବର୍ଷ ଫ୍ରି ବର୍ଷ ଦେସନ୍, ଆଉ ସେ ମାଂସକେ କିନି ସମସ୍ତେ ବଣ୍ଟା ହେଇକରି କିନି ଯାହାର ଯେତ୍କି ବଣ୍ଟା ଯିଏ ଯେତ୍କି ପଇସା ଦେଇଥିସି ହେ ଆକାରକିନି ନେସନ୍ ସମସ୍ତେ ମାନସନ୍ ଆଜିକା। ତ ମାନସନ୍ ଆଉ କାଣା କରସନ୍ ଯେ ଆପଣଙ୍କୁ ଦେଖଉଛେ। ଆଉ ଆନିକରି ଇନ ଛେଲି ବାନ୍ଧି ପକାଲେନ ଆମର ଘରେ, ଆମର ଘରେ ଏନ ବାନ୍ଧିଛନ୍ ଇଟା ଦେଖିବେ ଆପଣଙ୍କୁ ଦେଖଉଛେ। ସେ ଛେଲି ମାନେ ଯେନ୍ ତୁଡ଼େ ମାଲ ଲଡ଼ୁଛନ୍ ଯେ କିନି ପୁରା ଘିଟ ଘିଟ କରୁଛେ ତାଙ୍କର ମୁଡ଼ ମାନେ। ତ ମୁଇଁ ଦେଖାମି ଫେର ଆଉ ଆଜିକା ଆପଣମାନେ କେ କେ ମାନସନ୍ କି ନେଇଯିଏ କହିବେ। ଆଉ ଆଜିକା ରବିବାରେ ମାନେ ଯିଏ ଯେନ୍ତା ନାଇଁ ବିଲଖନ୍ ତ ହେନ୍ତା ଲକ୍ଷ୍ମୀପୁରାଣରେ ନାଇଁ ଖନ୍ ବୋଲି ଲେଖା ହେଇଥିସି। ବାକି ଯେନ୍ମାନେ ସବୁଦିନେ ମନାଥିସି, ଦେଖୁନ୍ ସମସ୍ତେ ସବୁଦିନେ ମାନୁଛନ୍, କିଏ କେନ୍ ଦିନ ନାଇଁ ମାନବାର ବୋଲି ନୁହେଁ, ସବୁଦିନେ ସବୁ ମହାପ୍ରଭୁଙ୍କର ପୂଜା ହେସି। ବାକି କେନ୍ଟା ହେତ୍କି ମାନି ବିଲ୍ ନାଇଁ ହୁଏ ସବୁ ଜିନିଷ୍କେ, କାହିଁଲା ଯେ ଦେଖୁନ୍ ହପ୍ତାହେ ଯିଏ ଖାଏମି କହୁଛେ ଦୁଇ ଦିନ ଖାଏବା, ଶୁକ୍ରବାର କି ବୁଧବାର କି ରବିବାର, ବାକି ଦିନ ହେନ୍ତା ହିଁ ଲୋକ ମାନୁସନ୍ ସବୁଦିନ କିହେ ନାଇଁ ଖନ୍। ସେ ରବିବାର ଦିନ କିଏ କେନ୍ତା ନାଇଁ ବିଲ୍ ଖନ୍ ହେନ୍ତା ନାଇଁ, ସେ ମାଂସଟା ନାଇଁ ଖନ୍ ମିତା ଲାଗୁଛେ ଆଜି ରବିବାର ଦିନ। ବାକି ହେତ୍କି କିହେ ନାଇଁ ମାନ୍ବାର୍, ଯିଏ ମାନୁଛେ ସେ ହିଁ ମାନ୍ବାର୍, ନହେଲେ ନାଇଁ ମାନିପାରନ୍। ତ ଦେଖୁଁ କିଏ କିଏ ମାନୁଛନ୍ କି ନାଇଁ ଯେ। ଆଉ ଆମର ଇନ କିନି ପ୍ରାୟ ଲୋକ କିନି ହେନ୍ତା ସମସ୍ତେ କରସନ୍, ହେଇଟା ହେଇ ପୂଜା କରସନ୍, ଯେନ୍ଟାକି ମୂଲଗୁଡ଼ିରେ ଦେସନ୍ ଫ୍ରି ବର୍ଷ ଗୋଟେ ଯୁଡ଼େ କରି ଗୋଟେ ଗୋଟେ ମାରସନ୍ ଲେଖା ଲାଗୁଛେ। ଆଉ ଗୋଟେକି ଏକା ସାଙ୍ଗେ ସମସ୍ତେ ଗାଁ ସାରା ଉଖରେଇକରି ପଇସା ଆନସନ୍ ବେଲେ କିନି ଗୋଟେ ମାରିଲେ ନାଇଁ ପୁରେ ଛୋଟ ହେଇଯାଇସି, ମାନେ କମ୍ ପଡ଼ିଯାଇସି, ବେଲେ ଦୁଇଟା ଏକା ସାଙ୍ଗେ ହେଟା ମାରିକରି ବଣ୍ଟା ଭାଗ ହେଇକରି ଆଜ ହରିଆଲି ମାସ୍କେ ଇତିହାରକେ ମାନସନ୍ କହୁନ୍। ତ ଚାଲୁନ୍ ଦେଖୁଛେ କାଁକାଟା କାଁକାଟା କର୍ମା ଆଜିକା ଯେ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରବେ। ଭଲ୍ ପାକ୍ଟେ କରିଛି ଆଜିକା, ଯେହେତୁ କପଡ଼ାରତା ବହୁତ ଦିନ ହେଲାନ ନାଇଁ ଶୁଖୁଥିଲା, ତ ଏଇଟା ଭଲ୍ ଲାଗୁଛେ ବିଲ୍ ଶୁଖବା ଆଜି କପଡ଼ାରତା। କପଡ଼ାରତା ଏଇ ବର୍ଷା ମାସେ ନାଇଁ ଶୁଖିଲେ ଭଲ୍ ନାଇଁ ଲାଗେ କିନି, ଏଥିଲାଗି ଖରା ଟିକେ ଦେଲେ ଭଲ୍ ଲାଗ୍ସି। ତ ଆଜି ଏନ୍ତା ବର୍ଷେ ଆରେ ବର୍ଷ କିନି ଏନ୍ତା ହରିଆଲି ଦିନ କିନି ବାବୁ ଛାଡ଼ି ହେଁ ଭଲ୍ ନାଇଁ ଥିଲା ଯେ ଆଜିକା ବହୁତ ମାନେ ଡର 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 ଲାଗୁଛେ ହେନ୍ତା ଦିନ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲ୍ବେ, ଆଉ ଭିଡ଼ିଓ ପୁରା ଏନ୍ ତକ୍ ଦେଖ୍ବାର୍କେ ଟ୍ରାଏ କରୁନ୍। ଆଇଟା ଦେଖୁନ୍ ଏଇଟା ଛେଲି ଦୁଇଟା ମାଲ ଲଡ଼ୁଛନ୍, ଏତେ ଜୋର୍ ସେ ମାଲ ଲଡ଼ୁଥିଲେ ଯେ ଗଲାନ। ତ ଏଇଟା ଏନ ବାନ୍ଧିଛନ୍, ଏଇଟା ନେବେ ଦୁଇ ବଜିଆ ଡେଢ଼ ଦୁଇ ବଜେ ନେସନ୍ ଏଇଟା ହେନ୍ ମୂଲଗୁଡ଼ି ନିକେ, ଯେନ କି ଏନ ଆଜିକା ପୂଜେଇ ହେସି ସବୁ ମନ୍ଦିରମାନ୍କେ। ତ ଏଇଟା ଗୋଟେ ବୁକା ଗୋଟେ କେ ନେସନ୍ ଲେଖା ଲାଗୁଛେ, ଗୋଟେ କେ ନେବେ ଖଏରୀଟେ କେ ନେବେ ଆଉ କଲାଟା ଥିବା। ତ ଏନ୍ତା ମାଲ ଲଡ଼ୁଥିଲେ ଦେଖୁନ୍ ଦେଖୁନ୍ ଆଜ ଖରା କେତେ କରୁଛେ ଯେ ଏଇଟା ଆଜିକା ଆଜ ଖରା ବଢ଼ିଆଁ ଖରା ଦଉଛେ, ଆଜିକା ଏଇଟା କପଡ଼ା ଲତା ବଢ଼ିଆଁ ଶୁଖୁଛେ ଫେର ମସ୍ତ। ତ ଏଇଟା ଖରା ଦେଲେ ଟିକେ ଭଲ ଲାଗ୍ସି, ବାଦଲ ପେନ୍ଥୁ ଦେଖୁନ୍ ଏଇଟା ଖରା କେନ୍ତା ଦଉଛେ ଯେ ମସ୍ତ ଶୁଖବା ଆଜିକା କପଡ଼ା ଲତା। ହଁ ଦିନ ହେଲାନ ତିନ ଚାର ଦିନ ଯୋ ହୋଇଥିବାନ ଖାଲି ବାଦଲ ବାଦଲ ନା ଝିପିଡ଼ ଝିପିଡ଼ ପାନ ବର୍ଷା ଥି କେଚକେଚା ଲାଗିଯାଇଥିଲାନ। ତ ଖରା ଟିକେ ଦେଲେ ଭଲ ଲାଗ୍ସି, ଫେର୍ ସବୁ ଗଛ ଲତା ବି ଭଲ ଦିଖ୍ସି, ପାନରେ କେନ୍ତା ଗୋଟେ ରକମର ହେଇଯାଇଥିସିନ, ତ ଭଲ ଲାଗ୍ସି ଫେରି ଖରା। ଏଖନ୍ ଭାତ ବସେଇଛେ ମୁଇଁ, ଇଟା ରନ୍ଧାବଢ଼ା ଷ୍ଟାର୍ଟ କଲିନ। ଏଇଟା ସେଗୁଡ଼ି ଆଜିକା କୁଇଲା କୁଇଲା ନାଇଁ ଥିଲା, ଅନ୍ୟ ଦଶ ଦିନ ହେଇଥିଲାନ ପାନ ବର୍ଷା ଲାଗି ବୋଲି କୁଇଲା ନାଇଁ ଦେଉଥିଲେ, ଆଉ ଏଇଟା ଆଜିକା କୁଇଲା ଆଣି ଦେଇଛନ୍ ବୋଲେ ମୁଇଁ ଏଇଟା ସେଗୁଡ଼ି ଧରେଇଥିଲି, ଏଇଟା ଭାତ ରାନ୍ଧିଲିନ। ଆଉ ଇ ସାଇଡ଼୍ରେ ଦେଖୁନ୍ ଏଇଟା ପସରା ବଗରେଇଛେ କେତିନି ସାରା, ଏଇଟା ବଜାର ନୁହଁ, ତା ବାପା ଆଜିକା ଆଣିଛନ୍, ବଜାର ଯାଇଥିଲେ ତ ଏଇଟାକୁ ସାମାନ ପତ୍ର ଆଣିଛନ୍। ଆଉ ଏଇଟା ପୂଜା କରିଯିବାର ଲାଗି ନଡ଼ିଆ, ଆଉ ଗୋଟେ ଜିନିଷ ଦେଖୁନ୍ ଏଇଟା କେତେ ଅଛେ ଯେ ଏଇଟା
ना दे इटा किने आमर गछर लेम्बु है केतनी टे पड़ू फली छे आ असन पाची पाची इटा तले पड़ी जाऊ छे तो इटा भाबू छे पौधा तो मिर्चा साजी छे इटा के किनी सबु के किनी लेम्बू के इटा सबु के किनी रस के तार बाहर करी करी छानी करी किन बुतल बुतला कांच ती रखी देमी भाबू छे जह दिन जीबा आउ एंता थी वाइडा बेकले फिर अच्छा नहीं ना बार की ही बाजार है तो आउ वो छे कितनी कितनी फली छे तो डेली पोड़ू छे एंता चालने चालने देखो नहीं टा मुड़े एंचा केल का चालने आउ इटा अच्छा रानम हाँ इटा केला केला भजा करमी इटा मैं केला काटमी इटा अच्छा देखून केला भजा करमा इटा केला भजा काकी काकी भल लागसी कि नहीं जे मते कमेंट करबे मते तो भल लागसी केला भजा तो यहाँ अच्छे मुझे यहाँ पंखी बाहर कर ली ना इना भात बसे दीचे आउ दाल दुला कैंकड़ा बनामा तापर यहाँ मुझे केला भजा टी करमी आउ पुटल पुटला कैंकड़ा कर फिर भाजमा तो चलून फिर कथा हो फिर रांधी रुंधा सारे आड़े से हम छेली के बाइन दीछन जे के किलो छे छेली मान जे गला न देखुन यहाँ छेली मानक इन बांधि दीछन के किलो छन जे छेली मान हाँ दे ऐसा दुईटा माल लड़ूले कतनी के बांधि दीछन काथी थी आउ खंबा थी सब खंबा हमर धसके दौन एटा पैन पैन पड़ी हेते दिन टे ज्वार छिचार पाई बेले के पूरा बतरी जाइए पैन थी आनी ये बांध दीछन बेले धसकी जाऊे तो हेन्ता किलो छन देखन के गुलगुला पसरा है ये देख मुई तुन शाग काटिकी इटा रखी दौचे केला पुटल आउ दाल दाल रांधली केला भाजली आउ पुटल भाजी थी आउ ये भयस रेकर्ड देला बेल के एछन आमर इन कि कहटा बहुत जोर से पैन आसला एछन तो यहाँ रैम छैम बाजुचे भी झिर झिर बाजुचे छुआ मैंने फिर अच्छन तो आगे देखन वीडियो के ଏଇଟା ମୁଇଁ ରାନ୍ଧି ରନ୍ଧା ସାରିଲି ଆଉ ଖାଇବି ସାରିଥିଲି ନ ଏଇଟା ଦୁଇପହରିଆ ଟାଇମ୍ ହେଇଥିଲା ନ ତିନି ସାଢ଼େ ତିନି ହେଇଯାଇଥିଲା ନ ଏଇଟା ତାର ବାପା ମୂଳ ଗୁଡ଼ି ଯିବେ ତ ଗନଗୁରା ମନ୍ଦିର ଆଉ କଟାପାଲିର ମନ୍ଦିର ଆମେ ଦୁଇ ପଞ୍ଚାୟତ ଆଉ ଏନ୍ଏସି ଅଛୁ କିନି ବେଲେ ଆମକେ ଦୁଇ ଆଡ଼ର ମନ୍ଦିର ଯାଇ ଲାଗ୍ସି ତ ଏଇଟା ଦୁହିନିକେ ଯିବେ ଏଇଟା ନଡ଼ିଆ ନୁଡ଼ି ସଜବଛ ଏଇଟା ମାଆ କରୁଛନ୍ ତ ଏଇଟା ଯୁଗରେ ଯୁଗରା କରି ଏଇଟା ନେଉଛନ୍ ଆଉ ଏଇଟା ସବୁଟା ନେସନ୍ ଆମର ମନ୍ଦିର ନିକେ ଆଉ ଏଇଟା ବଛରକ ଥରେ ଦେବ ତାର ଗାଁ ଗାଁ ଥି ପୂଜା କରସନ୍ ତ ଦେବାର କଥା ଫେର ଏନ୍ତା ତ ଆମର ଇନ ସମସ୍ତେ ଧରି ଧରି ଯାଏସନ୍ ସେନ୍କେ ପୂଜା ନିକେ ଆଉ ସକାଳୁ ନେଲେ ଫେର ହେସି ମିତା ଲାଗୁଛେ ବାକି ପୂଜାଟା ଦିନଭର କରସନ୍ କି ବେଲାନୁ କରସନ୍ ଯେ ମୁଇଁ ହେତେ ନା ଜାନି ବାକି ତାର ବାପା ଏଛେନ୍ ଯାଉଛନ୍ ହେଟା ଗାଧି ଗୁଧା କରି ଖାଇଖୁଆ କରି ଯାଉଛନ୍ ଆଉ ଏଇଟା ଦେଖୁନ୍ ଭଲସେ କିନି ମୁଇଁ ଟିକେ କରିଦେସି କହିଲି ଆଉ ଏଇଟା ବାବୁଚା ଏଇ ଟାଇମ୍ରେ ବକ ବକଉଥେ ତାର ବାପା ସାଙ୍ଗେ ବହୁତ ଟିକେ ଚଟ ଲାଗୁଛି ଏବେ ତ ଆଜିର ଭିଡ଼ିଓଟା ଏତିକି ଥିଲା କହୁନ ଆଉ ସକାଳେ ଖରା କରୁଥିଲା ଦ୍ୱିପହରେ ଟିକେ ଟିକେ ପାନ ବର୍ଷିଲା ତ ଆଜିର ଭିଡ଼ିଓ ଆଉ କିଛି ନାଇଁ ଦିଏ ଏଇଠି ଇନୁ ଏଣ୍ଡ କରୁଛେ ଆପଣଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶା ଯଦି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରବାର କେ ନାଇଁ ଭୁଲବେ ତ ରହିଲି ସମସ୍ତଙ୍କୁ ଥ୍ୟାଙ୍କ ୟୁ